ରାଜ୍ୟରେ ଦିନକରେ ଆଉ 208 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 119 ଏବଂ ସ୍ଥାନୀୟ ଅଞ୍ଚଳରୁ 99 ରୋଗୀ ଚିହ୍ନଟ ହୋଇଛନ୍ତି। 208 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ରହିଛନ୍ତି 23 ଜଣ। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,43,151କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 10,31,425 ଜଣ ରୋଗୀ। 3,319 କୋଭିଡ୍ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 99 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 20, ଯାଜପୁରରୁ 12 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ସଂକ୍ରମଣ କମୁଛି ହେଲେ ମୃତ୍ୟୁରେ ଲାଗୁନି ରୋକ। ଆଜି ଦୈନିକ ସଂକ୍ରମଣ ସଂଖ୍ୟା 11,000ରୁ କିଛି କମ୍ ଥିବାବେଳେ ମୃତ୍ୟୁ ସଂଖ୍ୟା 400 ପାଖାପାଖି ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ 10,929 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବାବେଳେ 392 ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,44,463 ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ହୋଇଥିବା 392 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ୍-19 ଜନିତ ମୃତ୍ୟୁ ସଂଖ୍ୟା 460,265 ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ୍-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 10,929 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,37,37,468। ବର୍ତ୍ତମାନ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,46,950। ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ ହିତାଧିକାରୀଙ୍କୁ ଟିକା ଦିଆଯାଇଛି ପାଖାପାଖି 107,92,19,546 ହିତାଧିକାରୀଙ୍କୁ ଟିକାକରଣ କରାଯାଇଛି।